ଓಂ ନମୋ ଭଗବତେ ବାସୁଦେବାୟ। ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ତାଙ୍କ ବନ୍ଧୁବାନ୍ଧବ ଓ ରକ୍ତ ସମ୍ପର୍କୀୟଙ୍କ ମୃତ୍ୟୁର କାରଣ ହେବା ପାଇଁ ଚାହୁଁନଥିଲେ, ସେଥିପାଇଁ ତାଙ୍କ ଧନୁକୁ ତଳେ ରଖିଦେଲେ। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଉପଦେଶ ଦେଇ କହିଥିଲେ ଯେ ଏ ଦେହ ନାଶେ ଆତ୍ମା ନାଶ, ଏହା ତୁ ନ ଭାବ ନରେଶ। ଶରୀରଧାରୀରେ କୌମାର ଯୌବନ ଜରା ଯେ ପ୍ରକାର, ଜଣାଯାଏ ଯେ ଦେହ ଥିଲେ ଦେହାନ୍ତେ ଆତ୍ମା ଥାଏ ଭଲେ। ବିନାଶ ହୋଇଲେ ଏ ଦେହ ଆତ୍ମାର ପାର୍ଥ ନାହିଁ କ୍ଷୟ। ଘଟ ବିନାଶେ ଘଟାକାଶ, ଯେପରି ନ ହୁଏ ବିନାଶ। ସଦା ଅସ୍ତିତ୍ୱ ତାର ଥାଇ, ତେଣୁ ଜ୍ଞାନୀ ଯେ ନଚିନ୍ତଇ। ଏହାର ଅର୍ଥ ହେଉଛି ଏ ଶରୀର ବିନଷ୍ଟ ହେଲେ ସୁଦ୍ଧା ଆତ୍ମାର ବିନାଶ ଘଟେ ନାହିଁ। ଶରୀରଧାରୀର ଯେପରି ବାଲ୍ୟ ଯୌବନ ଜରା, ଏହିପରି ମଧ୍ୟ ଆତ୍ମାର ଗତି। ଯେଉଁମାନେ ଜ୍ଞାନୀ ସେମାନେ ଏଥିରେ ମୋହିତ ହୁଅନ୍ତି ନାହିଁ।